ଯୋଡ଼ା ବର୍ଷରେ ବିବାହ ନିଷେଧ କାହିଁକି? ଯୋଡ଼ା ବର୍ଷ କହିଲେ କ'ଣ, ଆପଣ କ'ଣ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସକାରାତ୍ମକ ଚିନ୍ତାଧାରା ହେଉଛି ଏମିତି ଏକ ଗୁଣ, ଯାହାର ସାହାଯ୍ୟରେ ସବୁଠାରୁ କଠିନ କାର୍ଯ୍ୟ ମଧ୍ୟ ସମାପ୍ତ ହୋଇପାରିବ। ଆପଣ ଭାବୁଥିବେ, 22, 24, 26, 28 ଆଦି ଯୋଡ଼ା ବର୍ଷ, ବିବାହ କେମିତି କରିବୁ? ଆଜ୍ଞା, ଏହା ଯୋଡ଼ା ବର୍ଷ ନୁହେଁ, ଯୁଗ୍ମ ବର୍ଷ। ଯୋଡ଼ା ବର୍ଷ କହିଲେ 11, 22, 33, 44, 55, 66, 77, 88, 99 ଆଦି ଅଟେ। ଏହି ଯୋଡ଼ା ବର୍ଷ ଅଶୁଭ ହୋଇଥାଏ। ଶାସ୍ତ୍ର ଅନୁସାରେ ଏହି ଯୋଡ଼ା ବର୍ଷରେ ବିବାହ ନିଷେଧ। ଏହି ବର୍ଷରେ ବିବାହ କଲେ ଦାମ୍ପତ୍ୟ ଜୀବନରେ କଷ୍ଟ, ବିଭିନ୍ନ ଚିନ୍ତା, ଭୟ, ରୋଗ ତଥା ସ୍ୱାସ୍ଥ୍ୟଗତ ସମସ୍ୟା ଆସିଥାଏ। ସାଧାରଣତଃ 22, 33, 44, 55 ବର୍ଷ ବୟସରେ ବିବାହ କରିବା ନିଷେଧ ଅଟେ। ଶିକ୍ଷକ ଆଉ ରାସ୍ତା ଉଭୟ ସମାନ ଅଟନ୍ତି, କାହିଁକି ନା ସେମାନେ ଗୋଟିଏ ସ୍ଥାନରେ ରୁହନ୍ତି, କିନ୍ତୁ ଅନ୍ୟମାନଙ୍କୁ ସେମାନଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚାଇବାରେ ସାହାଯ୍ୟ କରନ୍ତି। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।